ମୁଁ ତତେ ଥାନାକୁ ନେଇଯିବି ଇଲୋ ମା ମୋ ଝିଅଟାକୁ କେତେ ସରି କରିବି ଚାଲି ପାରିବୁ ନା ମୁଁ ଅଟୋ ଡାକିବି ବା ନାଇଁ ନାଇଁ ଅଟୋ କାହିଁକି ଡାକିବି ବା ଏ ଆମର ଲକ୍ଷ୍ମୀ ବସ୍ 5 ଟଙ୍କିଆ ଆସିବ ସେଥିରେ ପଳେଇବା ହେଲା ମୁଁ ଯାଇପାରିବି चिकिटीर नानी मु कहा सहित लागेनी आम सहित जी लगे मुझे बजाय दिए गिल्ली गदिगन गदिगन